1550 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ 20 ଦିନ ମଧ୍ୟରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନିକିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଆଜି ବଲାଙ୍ଗୀରଠାରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଆସି ପହଞ୍ଚିଛନ୍ତି। ବଲାଙ୍ଗୀର ରେଳ ଷ୍ଟେସନ ଓ ନିକଟରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମ ଅବସରରେ ଶ୍ରୀ ମୋଦି ସମୁଦାୟ 1550 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ସୁନେତ୍ର ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନେତ୍ର ଯୋଜନାର ଶୁଭାରମ୍ଭ କରିଛନ୍ତି। ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀ ସଚିବାଳୟରେ ମାଗଣା ଚକ୍ଷୁ ପରୀକ୍ଷା ଓ ଚଷମା ପାଇଥିବା ବ୍ୟକ୍ତିଙ୍କ ସହ କଥା ହୋଇଛନ୍ତି। ସରକାର ଡାକ୍ତରଖାନାରେ ମାଗଣାରେ ଚକ୍ଷୁ ପରୀକ୍ଷା କରାଯାଇ ଚଷମା ମିଳିବ ବୋଲି ସୂଚନା ମିଳିଛି। ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଏହି ଯୋଜନା ମାଧ୍ୟମରେ ମାଗଣାରେ ଚଷମା ଦିଆଯିବ ବୋଲି କୁହାଯାଇଛି। ଏଥିସହିତ ବୟସ୍କ ବ୍ୟକ୍ତି ମୋତିଆବିନ୍ଦୁ ଅସ୍ତ୍ରୋପଚାର ମାଗଣା କରାଯିବ। ସୁନେତ୍ର ଯୋଜନା ପାଇଁ ଆସନ୍ତା 5 ବର୍ଷ ପାଇଁ 680 କୋଟି ଟଙ୍କା ଖର୍ଚ୍ଚ ହେବ। ଭୁବନେଶ୍ୱରରୁ 20 ବସ୍ତା ବେଆଇନ ମୁଦ୍ରା ଜବତ। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡ ସତ୍ସଙ୍ଗ ବିହାର ନିକଟରୁ ମଙ୍ଗଳବାର 20 ବସ୍ତା ବେଆଇନ ମୁଦ୍ରା ଜବତ କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ ଆୟକର ବିଭାଗର ଜିଏସ୍ଟି ଡିପାର୍ଟମେଣ୍ଟ ଚଢ଼ାଉ କରି ଏହି ମୁଦ୍ରା ଜବତ କରିଛି। ମୁଦ୍ରା ଭର୍ତ୍ତି ବସ୍ତାଗୁଡ଼ିକୁ 2 ବସ୍ରେ କୋଲକାତାରୁ ଭୁବନେଶ୍ୱର ଚାଲାଣ କରାଯାଉଥିଲା। ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 45 ବଖରା ଘର ଓ 8 ଗୋରୁ ଜୀବନ୍ତ ଦଗ୍ଧ। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ଗୁହାଳିଆ ଗାଁରେ ସୋମବାର ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ 23 ପରିବାରର 45 ବଖରା ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଏହାସହ ଅଗ୍ନିକାଣ୍ଡରେ 8 ଗୋରୁ ଜୀବନ୍ତ ଦଗ୍ଧ ହେବା ସହ 7ରୁ ଉର୍ଦ୍ଧ୍ୱ ବାଇକ୍ ଓ ଘରେ ଥିବା ନଗଦ ଟଙ୍କା ଜଳିଯାଇଛି। ଫଳରେ ଗୁହାଳିଆ ରାଉତସାହିର 23 ପରିବାର ବେସାହାରା ହୋଇପଡ଼ିଛନ୍ତି। ପ୍ରଥମେ ଗାଁର ଶରତ ରାଉତଙ୍କ ଘରେ ନିଆଁ ଲାଗିଥିଲା, ପରେ ଏହି ନିଆଁ ବାକି ପରିବାରକୁ ବ୍ୟାପି ଯାଇଥିଲା। ବିଳମ୍ବିତ ରାତିରେ ଘଟଣା ଘଟିଥିବାରୁ କୌଣସି ଆସବାବପତ୍ର ଉଦ୍ଧାର କରାଯାଇ ପାରିନଥିଲା। ଖବର ପାଇ ଭଣ୍ଡାରପୋଖରୀ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନେତାଜୀ ସଂଗ୍ରହାଳୟ ଲୋକାର୍ପିତ। ସ୍ଥାନୀୟ ଗୋପାଳବଲ୍ଲଭ ରୋଡସ୍ଥିତ ନେତାଜୀ ସଂଗ୍ରହାଳୟ ମଙ୍ଗଳବାର ଲୋକାର୍ପିତ ହୋଇଛି। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏହାକୁ ଲୋକାର୍ପଣ କରିଛନ୍ତି। ଏଥିରେ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଓଡ଼ିଆ ଭାଷା ଓ ସାହିତ୍ୟ ସଂସ୍କୃତି ବିଭାଗ ସଚିବ ମନୋରଞ୍ଜନ ପାଣିଗ୍ରାହୀ, ଓଡ଼ିଆ ଭାଷା ଓ ସାହିତ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ବିଜୟ କୁମାର ନାୟକ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ସୁଭାଷ ବୋଷଙ୍କ ପୈତୃକ ଘରକୁ ରାଜ୍ୟ ସରକାରଙ୍କ ନେତାଜୀ ସଂଗ୍ରହାଳୟ ରୂପ ଦିଆଯାଇଛି। ଏଥିରେ ନେତାଜୀ ଓ ତାଙ୍କ ପରିବାରଙ୍କ ସମ୍ପର୍କିତ ବହୁ ଦୁର୍ଲଭ ଫଟୋ, ଆସବାବପତ୍ର ଓ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ମ୍ୟୁଜିୟମ ନିର୍ମାଣ କାର୍ଯ୍ୟ 3 ବର୍ଷ ପୂର୍ବରୁ ସରିଥିଲେ ମଧ୍ୟ ଅଦାଲତି ବିଭାଗ ଯୋଗୁଁ ଏହା ଲୋକାର୍ପିତ ହୋଇପାରୁନଥିଲା। 1000 ଆବାସିକ ସ୍କୁଲରେ ଲାଗିବ ସିସିଟିଭି। କନ୍ଧମାଳର 8ମ ଶ୍ରେଣୀ ଛାତ୍ରୀ ସନ୍ତାନ ପ୍ରସବ ଘଟଣା ଚହଳ ସୃଷ୍ଟି କରିବା ପରେ ରାଜ୍ୟ ସରକାର ଚେତିଛନ୍ତି। ଆଗାମୀ ଦିନରେ ଏଭଳି ଘଟଣା ଅଘଟଣ ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ବିଭିନ୍ନ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟର ପ୍ରାୟ 1000 ଆବାସିକ ବିଦ୍ୟାଳୟରେ ସିସିଟିଭି ଲଗାଯିବ ବୋଲି ଅନୁସୂଚିତ ଜନଜାତି ଜାତି ପଛୁଆ ବର୍ଗ ଉନ୍ନୟନ ମନ୍ତ୍ରୀ ରମେଶ ମାଝୀ ସୂଚନା ଦେଇଛନ୍ତି। ପୁଣି ବଢ଼ିବ ଥଣ୍ଡା। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ କୁହୁଡ଼ି ଆଶଙ୍କା। 17 ତାରିଖ ପର୍ଯ୍ୟନ୍ତ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ। ଅଧିକାଂଶ ସ୍ଥାନରେ ରାତିର ପାରଦ ପୁଣି ଥରେ 10 ଡିଗ୍ରୀ ତଳକୁ ଖସି ଆସିବ। ଏଥିସହ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ କୁହୁଡ଼ି ହେବ। ଭୋର ସମୟରେ ବେଶୀ ଦୂର ପର୍ଯ୍ୟନ୍ତ ରାସ୍ତା ଦୃଶ୍ୟମାନ ହେବ ନାହିଁ। ପାହାଡ଼ିଆ ଅଞ୍ଚଳରେ ଗାଡ଼ି ଚାଳକମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଏଥିପ୍ରତି ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ବସ୍ ଦୁର୍ଘଟଣାରେ 3 ଆହତ। ବନ୍ଧମୁଣ୍ଡା ନିକଟରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ 3 ଜଣ ଆହତ ହୋଇଥିବା ଜଣାପଡ଼ିଛି। ବସ୍ଟି ରାଉରକେଲାରୁ ନୂଆଗାଁ ଯାଉଥିବା ବେଳେ ରାସ୍ତାରୁ ଓଲଟି ପଡ଼ିଥିଲା। ଭାରୀଯାନ ଚଳାଚଳ ବନ୍ଦ ଦାବିରେ ଲୋକମାନେ ରାଉରକେଲା ବିଶ୍ରାରେ ରାସ୍ତାରୋକ କରିଥିବା ଜଣାପଡ଼ିଛି। ଓଲଟି ପଡ଼ିଲା କୁକୁଡ଼ା ବୋଝେଇ ମିନି ଟ୍ରକ୍। ଏକ କୁକୁଡ଼ା ବୋଝେଇ ମିନି ଟ୍ରକ୍ ଓଲଟି ପଡ଼ିଛି। ଏହି ଘଟଣା ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ କେନ୍ଦୁଘାଟିରେ ମଙ୍ଗଳବାର ଭୋର ସମୟରେ ଘଟିଛି। ମିନି ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିବା ଫଳରେ ଅନେକ କୁକୁଡ଼ା ମରିଯାଇଥିବା ଜଣାପଡ଼ିଛି। ଗାଡ଼ି ଚାଳକ ମଧ୍ୟ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଟ୍ରକ୍ଟି 900 କୁକୁଡ଼ା ନେଇ ବ୍ରହ୍ମପୁରରୁ ରାୟଗଡ଼ା ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ମିନି ଟ୍ରକ୍କୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଅନ୍ୟପଟେ ସ୍ଥାନୀୟ ଲୋକମାନେ ଦୁର୍ଘଟଣାଗ୍ରସ୍ତ ମିନି ଟ୍ରକ୍ରୁ କୁକୁଡ଼ା ନେଇଯାଇଥିବାର ଜଣାପଡ଼ିଛି। ଜଳ ଯୋଗାଣ ପାଇପ୍ ଫାଟି ଭୁଷୁଡ଼ିଲା ରାସ୍ତା। ଖାତରେ କାର ଓ ଅଟୋ। ପାଇପ୍ ଲାଇନ୍ ଫାଟିବା କାରଣରୁ ରାସ୍ତାର ବଡ଼ ଅଂଶ ଭୁଷୁଡ଼ି ପଡ଼ିଛି। ଫଳରେ ରାସ୍ତାରେ ଯାଉଥିବା ଏକ କାର ଏବଂ ଅଟୋ ସେହି ଖାତ ମଧ୍ୟକୁ ଖସି ପଡ଼ିଛି।
ଏହି ଘଟଣା ସ୍ଥାନୀୟ ଅଞ୍ଚଳ ହଇଚଇ ସୃଷ୍ଟି କରିଛି। ବହୁ ପରିଶ୍ରମ ପରେ ଛାତ ମଧ୍ୟରୁ ଅଟୋ ଓ କାରରେ ଥିବା 8 ଜଣଙ୍କୁ ଉଦ୍ଧାର କରାଯାଇଛି। ଏହି ଦୁର୍ଘଟଣାରେ ପ୍ରାୟ 6 ଜଣ ଲୋକ ସାମାନ୍ୟ ଭାବରେ ଆହତ ହୋଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣା ପରେ ଗୋକୁଳପୁରୀ ଓ ଶିଲମର ଯାଉଥିବା 66 ନମ୍ବର ରାଜପଥକୁ ବନ୍ଦ କରିଦିଆଯାଇଛି।